ଫେସବୁକରୁ ନମ୍ବରଟା ଆଣିକି ପ୍ରପୋଜ କଲି ଟୁକିକି। ଆଇ ଲଭ୍ ୟୁ। ତାଠୁ ପ୍ରଥମ କ୍ୱେଶ୍ଚିନ୍ ଥିଲା ମୋ ପାଇଁ ଗୁଟୁଖା ଖାଉଛ? ମୋ ମୁଣ୍ଡ ଯାଉନି। ବୋଲି ଶଳା ମେନ୍ କ୍ୱେଶ୍ଚିନ୍ଟା ପଚାରିଦେଲା। ହେଲେ ମୁଁ ମିଛ କହିଲି ଜମା। ନା, ମୁଁ ମହାସତ୍ୟବାଦୀ। ଧର୍ମକୁ ଲଙ୍ଘିକି କହିଦେଲି ହଁ ଗୁଟୁଖା ଖାଉଛି। ପୁଣି ପଚାରିଲା କେତେଟା ଖାଉଛ? ମୁଁ କହିଲି ସକାଳୁ ଉଠିଲା ମାନେ 6ଟାରୁ ଷ୍ଟାର୍ଟ କରିଦେ, ରାତି 10ଟା ଯାକେ ହିସାବ ଲଗେଇନେ 20-22ଟା ହବ। ଖୁସିରେ ଖୁସି ତାହେଲେ ତମେ ପଇସା ବାଲା ନା। ମୁଁ କହିଲି ମଝିରେ ମଝିରେ କେତେବେଳେ ବିଜାର ଲାଗିଲେ ସିଗାରେଟ ଗୋଟେ ଗୋଟେ ମଧ୍ୟ ମାରିଦିଏ ଆଉ, କିନ୍ତୁ ବିଡ଼ି ମାରେନି ନା, ବିଡ଼ି ପିଇବିନି। ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଇଦେଇଛି ଆଇ ଲଭ୍ ୟୁ ଟୁ।